କାର ହରିହର ବିଶ୍ୱାଳ, ଯିଏକି ଜଣେ ଶ୍ରମିକ ଶ୍ରେଣୀର ଲୋକ। ପରିବାର କହିଲେ ହରିହର ଏବଂ ତାଙ୍କର ପୁଅ ଓ ଝିଅ ତିନି ଜଣଙ୍କୁ ନେଇ ସଂସାର। କିନ୍ତୁ ଦୁଃଖର କଥା, ଘର ତିଆରି ହୋଇଛି ବାଉଁଶ ତାଟିରେ ଆଉ ଘର ଆଗରେ ଟଣାଯାଇଛି ପଲିଥିନ। ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ବୋଲି ସେ ଅଭିଯୋଗ କରିଛନ୍ତି। ଖରା ବର୍ଷାରେ କଷ୍ଟମଷ୍ଟେ ଦିନ କାଟୁଛନ୍ତି ହରିହରଙ୍କ ପରିବାର। ଘର ଆମର ବାତ୍ୟାରେ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା, ଆଉ ଘର ବି ଦେଖୁନାହାନ୍ତି। ଆମର ଏଇଠି ଏମିତି ରହୁଛୁ, ରୋଷେଇ ଏଇଠି କରୁଛୁ, ଏଇଠି ଖାଉଛୁ, ଆଉ ଏମିତି ଚଳୁଛୁ। ବର୍ଷା ପଡ଼ିଲେ ଛିଟା ପିଟା ପଡ଼ୁଛି, କାଟି ଦେଇକି ରହିଛୁ। ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ବହୁତ ଥର ଜଣେଇଲୁଣି, ସର୍ଭେ କରିବାକୁ ଆସୁଛନ୍ତି ନା ଦେଖିକି ଯାଉଛନ୍ତି, ହେରି କିଛି ଦେଉନାହାନ୍ତି ଘର ଫର କିଛି ଦେଉନାହାନ୍ତି। ଭୟ ଲାଗୁଥିବ? ଭୟ ସେମିତି ଶୋଇବାକୁ ପଡ଼ୁଛି, ଆଉ ଭୟ ଲାଗିଲା ଆପଣ ଆଉ କ'ଣ ଆମେ କ'ଣ କରିପାରିବୁ, କର୍ମ ଆଦରିକି ରହିବାକୁ ପଡ଼ୁଛି। ତେବେ ଏ ଗ୍ରାମରେ କେବଳ ଏଇ ଗୋଟିଏ ପରିବାର ନୁହେଁ, ଏଭଳି ଭାବେ ଅନେକ ପରିବାର ଭଙ୍ଗା ମାଟି ଚାଳ ପଲିଥିନ ତଳେ ଜୀବନ କାଟୁଛନ୍ତି। ସେହିପରି ଉକ୍ତ ଗ୍ରାମର ହରିଜନ ସାହିର ବାସନ୍ତୀ ଦେହୁରୀଙ୍କର ପରିବାର ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ସବୁଆଡ଼େ ଜଣାଇଲେ ମଧ୍ୟ ଆବାସ ସାତ ସପନ ହୋଇଯାଇଛି, ଯାହାଫଳରେ ରାଜ୍ୟ ସରକାରଙ୍କ ପାୱାରଫୁଲ ନେତା ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି ତଦନ୍ତ କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। ସମସ୍ତେ କହିଲେ ଦେଖିକି ଦିଏ, ଆମେ ଯେଉଁଠି ପାଇଁ ପଞ୍ଚାୟତରେ ଦେଲୁ, ଏଠି ଯେଉଁ ଆସିଥିଲେ ପଞ୍ଚାୟତକୁ ସେମାନେ କହିଲେ ଯେ ଲେଖିକି ଦେଲୁ, ସେଠୁ ସରପଞ୍ଚ ଲେଖିକି ଦେଲେ ଦେଲୁ, ସେଠୁ କାଇଁ ଆଉ ଆସିବ ଆସିବ ବୋଲି ଏଠି ଆଜି ଯାକେ ନାହିଁ। ଆଉ ଏମିତି ଆମେ ତ ଅଛୁ, ବୁଢ଼ା ବୁଢ଼ା ଦିନଠୁ ଆମ ଶ୍ୱଶୁର ହେରିକେ ଥିଲେ, ଏମିତି ଅଛୁ ଏଇ ଚାଳ ଘରେ। ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ମିଳିନି? ନାଇଁ। କାହାକୁ କାହାକୁ ଜଣେଇଛୁ ସବୁ? ଆମେ ଯେତେବେଳେ ଯାହା ଆସିଲା କହିଲେ ଦିଅ, ଆମକୁ ଡେ ଆସିବ ଘର ଆସିବ, ଠିକ ଆସିବ ଘର, ଯେଉଁମାନେ ଆସିଲେ ଆମେ ନାହିଁ। ସମସ୍ତେ ତ ଯେତିକି ଏଲିଜିବୁଲ ଲୋକ ସମସ୍ତେ ପାଇଯିବା କଥା, କିନ୍ତୁ ଆମର ପ୍ରାୟୋରିଟି ଲିଷ୍ଟ ହଉ କିମ୍ବା ଫନି ଡ୍ୟାମେଜ୍ ରିପୋର୍ଟ ହଉ, ଏଇ ରିପୋର୍ଟ ଭିତରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ ସେମାନଙ୍କୁ ଆମେ ଦେଖିବାକୁ ପଡ଼ିବ। ଏବଂ ଯଦି ସେମାନେ ଏଲିଜିବୁଲ ଲୋକ ଥିବେ ତାକୁ ଆମେ କେମିତି ଇନକ୍ଲୁଡ଼ କରିକି ତାଙ୍କୁ ଫ୍ୟାସିଲିଟେଟ୍ କରାଯାଇପାରିବ ଏବଂ ସେମାନଙ୍କୁ କେମିତି ଘର ଦିଆଯାଇପାରିବ, ନରସିଂହପୁର ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେବି ଏବଂ ସେ ବାବଦରେ ମଧ୍ୟ କେମିତି ଯତ୍ନ ନିଆଯିବ ଏବଂ କରାଯାଇପାରିବ ସେମିତିଆ ଲୋକଙ୍କୁ ଘର ଭିତରେ ଅନ୍ତର୍ଭୁକ୍ତ କରାଯାଇପାରିବ ତ ବ୍ୟବସ୍ଥା ମଧ୍ୟ କରିବୁ। ତେବେ ଆଜି ଯାଏ କାହିଁକି ତଦନ୍ତ ହୋଇନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ କେବେ ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରୁଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।